ಅಪರಾಧ ಜಗತ್ತರ ಬಾದ್ಶಾ ದುರ್ದಂತ ಗ್ಯಾಂಗ್ಸ್ಟರ್ ಸೈದ್ ಉಸ್ಮಾನ್ ಅಲಿಯ ಅರಬ್ ಟಿಟೋರ ಸಂಪರ್ಕೀಯ ದಾದಾಪುವ ଦୁଇ ଭାଇ ଶେଷରେ ଭୁବନେଶ୍ୱର ଏସ୍ଟିଏଫ୍ ପୋଲିସ୍ ଦ୍ୱାରା ଗିରଫ ହୋଇଛନ୍ତି। ସୂଚନାର ପ୍ରକାଶ ଯେ ଭୁବନେଶ୍ୱର ଏସ୍ଟିଏଫ୍ ଟିମ୍ କୌଣସି ସୂତ୍ରରୁ ଖବର ପାଇ କେନ୍ଦ୍ରାପଡ଼ା ଟାଉନ୍ ଥାନା ପୋଲିସ୍ ସହାୟତାରେ କେନ୍ଦ୍ରାପଡ଼ା ଟାଉନ୍ ଥାନା ଅଧୀନସ୍ଥ ଦିଲାରପୁରସ୍ଥିତ ବାସଭବନରେ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦୁଇ ଭାଇ ହେଉଛନ୍ତି ସୟଦ୍ ଜାହର ଅଲିଙ୍କ ପୁଅ ପାପା ଅରବ ସୟଦ୍ ଜାହିଦ୍ ଅଲି ଓ ସଦାମ ଅରବ ସୟଦ୍ ସଦାମ ଅଲି। ଏସ୍ଟିଏଫ୍ କେସ୍ ନମ୍ବର 10/2018 IPC ଦଫା 447 506 34 IPC ସମେତ 25 ଓ 27 ଆର୍ମସ୍ ଆକ୍ସରେ ଉଭୟଙ୍କୁ ଗିରଫ ପରେ କେନ୍ଦ୍ରାପଡ଼ା SDGM କୋର୍ଟରେ ହାଜର କରାଯାଇଥିଲା। ପୋଲିସ ସୂଚନା ଅନୁସାରେ ଉଭୟଙ୍କ ନାମରେ ଦାଦାବଟି ରାହାଜାନୀ ସମେତ ବିଭିନ୍ନ ସଙ୍ଗୀନ ଦଫାରେ ମାମଲା ଥିଲା, ହେଲେ ସେମାନେ ପୋଲିସ ଆଖିରେ ଧୂଳି ଦେଇ ଫେରାର ଥିଲେ। କୋର୍ଟରେ ଉଭୟଙ୍କ ବେଲ୍ ନାମଞ୍ଜୁର ହେବାରୁ ଉଭୟଙ୍କୁ କେନ୍ଦ୍ରାପଡ଼ାସ୍ଥିତ ବାରିମୂଳ ଉପକାରାଗାରକୁ ପଠାଇ ଦିଆଯାଇଛି ବୋଲି ଏସ୍ଟିଏଫ୍ ଇନ୍ସପେକ୍ଟର ଅଶୋକ କୁମାର ଗିରି ସୂଚନା ଦେଇଛନ୍ତି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।